ସୁବର୍ଣ୍ଣ ସୁଯୋଗ 5 ବର୍ଷରେ 5 ଗୁଣା। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଗୁଡ୍ ନ୍ୟୁଜ୍ ଦେବି। ପୋଷ୍ଟାଲ ସ୍କିମ୍ ନୂଆ ବର୍ଷର ନୂଆ ସ୍କିମ୍ ଆପଣ ଜାଣିଲେ ଖୁସି ହେବେ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନାହିଁ, ଖାଲି ଦେଖନ୍ତୁ। ପୋଷ୍ଟାଲର ଏହି ସ୍କିମ୍ରେ ସମସ୍ତେ ଲାଭ ଉଠାଇ ପାରିବେ। 5 ବର୍ଷରେ 5 ଗୁଣା ପଇସା ହୋଇଯିବ। 2025ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପୋଷ୍ଟାଲରେ ସୁଧର ହାରକୁ 8% ବୃଦ୍ଧି କରିଦେଇଛି। ସମସ୍ତ ଲୋକ ବିଜନେସ୍ରେ ଇନଭେଷ୍ଟ କରୁଛନ୍ତି ଏବଂ କିଏ ଟ୍ରେଡିଂରେ ଇନଭେଷ୍ଟ କରୁଛି, ମାତ୍ର ସେଥିରେ ଲସ୍ ହେବାର ସମ୍ଭାବନା ଅଛି। କିନ୍ତୁ ଆପଣ ଯଦି ପୋଷ୍ଟାଲରେ ପଇସା ଲଗାଉଛନ୍ତି ତାହେଲେ ଆପଣଙ୍କର କୌଣସି ବି ଦିନ ଲସ୍ ହେବାର ସମ୍ଭାବନା ନାହିଁ। ସେଥିପାଇଁ ଆପଣମାନେ ପୋଷ୍ଟାଲରେ ପଇସାକୁ ଇନଭେଷ୍ଟ କରନ୍ତୁ। ଆପଣ 5 ବର୍ଷରେ 5 ଗୁଣା ପଇସା ହୋଇଯିବ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏଠାରେ କରାଯାଇଛି। ଏହି ସ୍କିମ୍ରେ ମାସକୁ 1000 ଟଙ୍କା ଲେଖାଏଁ ଦେବେ। ଗୋଟିଏ ବର୍ଷରେ ଆପଣ 12,000 ଟଙ୍କା ଦେବେ। ଏମିତି ଆପଣ 5 ବର୍ଷ ଦେଲା ପରେ ଆପଣ 12×5 ଷାଠିଏ ଟଙ୍କା ଦେବେ। ଆପଣ 60,000 ଟଙ୍କା ଦେଲା ପରେ ଆପଣଙ୍କର ଯେତେବେଳେ ମ୍ୟାଚୁରିଟି ହେବ ସେତେବେଳେ ଆପଣ ପାଇବେ 8,56,338 ଟଙ୍କା। ଏହି ଫର୍ମକୁ ଆବେଦନ କରିବାକୁ ଚାହୁଁଥିଲେ ନିକଟସ୍ଥ ପୋଷ୍ଟାଲକୁ ଯାଇ ବୁଝିପାରିବେ। ଏହା ଅଫଲାଇନ୍ ମାଧ୍ୟମରେ କରାଯିବ। ଏଥିପାଇଁ ସବୁ ପ୍ରକାର ଡକୁମେଣ୍ଟ ଦରକାର, ଯାହା ଆଧାର କାର୍ଡ଼, ପାନ୍ କାର୍ଡ଼, ଭୋଟର ID ଏବଂ ପାସପୋର୍ଟ ସାଇଜ୍ ଫଟୋ ଆଉ 100 ଟଙ୍କା। ଏଥିରେ ଅନ୍ତର୍ଭୁକ୍ତ ହେବା ପାଇଁ ହେଲେ 10 ବର୍ଷରୁ ଅଧିକ ବୟସ ହୋଇଥିବା ଦରକାର ଏବଂ ସମସ୍ତେ ଭାରତୀୟ ନାଗରିକ ହେବା ଦରକାର। ଏଥିରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କରାଯାଇଅଛି। ଏହି କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାଧ୍ୟମରେ ଆପଣଙ୍କୁ 5 ବର୍ଷରେ 5 ଗୁଣା କରି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ।